ଗୋଟିଏ ଜଙ୍ଗଲରେ ଦୁଇଟି କାଉ ରହୁଥିଲେ। ସେ ଦୁଇଜଣ ଭୁଅଣୀ ଥିଲେ। ସେ ଦୁଇଜଣଙ୍କର ନାମ ଥିଲା ଚିଙ୍କି ଓ ମିଙ୍କି। ଚିଙ୍କି ଶାନ୍ତ ଆଉ ବହୁତ ଭଲ ସ୍ୱଭାବର ଥିଲାବେଳେ ଅନ୍ୟ କାଉ ମିଙ୍କିଟି ବହୁତ ଦୁଷ୍ଟ ଓ ଖରାପ ସ୍ୱଭାବର ଥିଲା। ମିଙ୍କି ଚିଙ୍କିକୁ ବହୁତ ହଇରାଣ କରେ। ମିଙ୍କି ବସାରେ ରହି ଆରାମରେ ଶୋଉଥିବା ବେଳେ ଚିଙ୍କି ଖାଇବା ଖୋଜିବା ପାଇଁ ଯାଏ ଓ ଖାଇବା ଆଣିବା ପରେ ମିଙ୍କି ସବୁ ଖାଇବା ଖାଇଦିଏ। ଚିଙ୍କିକୁ ଖାଇବାକୁ ଦିଏନି। ଚିଙ୍କି ବହୁତ କାନ୍ଦେ, କିନ୍ତୁ କେବେ ହେଲେ ମିଙ୍କିକୁ କିଛି କହେ ନାହିଁ। ଗୋଟିଏ ଦିନ ଚିଙ୍କି ଖାଇବା ଖୋଜିବା ପାଇଁ ଯାଇଥାଏ। ଭୀଷଣ ଖରା ଯୋଗୁଁ ତାକୁ କିଛି ବି ଖାଇବା ପାଇଁ ମିଳୁନଥାଏ। ବହୁତ ଖୋଜି ଖୋଜି ଶେଷରେ ସେ ଜଙ୍ଗଲକୁ ଫେରିଲା। ମିଙ୍କି ତାକୁ ଦେଖିକି ବହୁତ ରାଗିଲା, ତାକୁ ବହୁତ କଥା କହିଲା। ତାପରେ ସେ ମନ ଦୁଃଖ କରିଯାଇ ଗୋଟେ ଗଛ ପାଖରେ ବସିଲା। ଏମିତି ହିଁ ଦୁଇ ପକ୍ଷୀ ରହୁଥିଲେ। ଦିନେ ମିଙ୍କି ତା ବସାରୁ ବାହାରି ବାହାରକୁ ବୁଲିବା ପାଇଁ ଯାଇଥାଏ। ସଞ୍ଜା ହୋଇ ଆସୁଥାଏ ଓ ତା ସହ ବର୍ଷା ପବନ ବି ଆସୁଥାଏ, କିନ୍ତୁ ମିଙ୍କି ତା ବସାକୁ ଫେରି ନଥାଏ। ଏହା ଦେଖି ଚିଙ୍କି ବହୁତ ବ୍ୟସ୍ତ ହୋଇପଡ଼େ। ବହୁତ ସମୟ ଧରି ବର୍ଷା ହେଲା। ବର୍ଷାରେ ବହୁତ ଗଛ ଉପୁଡ଼ି ଯାଉଛି ଓ ବହୁତ ପକ୍ଷୀ ମଧ୍ୟ ମରିଯାଇଛନ୍ତି। ଏହା ଦେଖି ଚିଙ୍କି ଆଉ ଧୈର୍ଯ୍ୟ ଧରି ରହିପାରିଲାନି। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ମିଙ୍କିକୁ ଖୋଜିବା ପାଇଁ। ତାପରେ ସେ ସେଇ ବର୍ଷାରେ ମିଙ୍କିକୁ ବହୁତ ଖୋଜିଲା, ହେଲେ ମିଙ୍କିକୁ ସେ ପାଉନଥାଏ। କିଛି ବାଟ ଯାଇ ଦେଖେ ମିଙ୍କି ଗୋଟେ ଗଛ ତଳେ ପଡ଼ି ଛାପି ହୋଇ ରହିଯାଇଛି। ତାପରେ ଚିଙ୍କି ବହୁତ କଷ୍ଟରେ ମିଙ୍କିକୁ ଗଛ ତଳୁ ବାହାର କଲା। ମିଙ୍କି ତାପରେ ତା ଭୁଲ ବୁଝିପାରିଲା। ସେଇଦିନଠୁ ଦୁଇ ଭାଉଣୀ ଏକାଠି ରହିଲେ ଓ ଖୁସିରେ ଦିନ କାଟିଲେ। ଆମେ ସବୁବେଳେ ଅନ୍ୟମାନଙ୍କ ସହ ଭଲ ବ୍ୟବହାର କରିବା ଉଚିତ। ସତ୍ୟ, ଦୟା ଓ ସ୍ନେହ ହିଁ ସବୁଠୁ ବଡ଼ ଶକ୍ତି।